ବୌଦ୍ଧ ବ୍ଲକ ଖଲିଆପାଲି ଗ୍ରାମ ପଞ୍ଚାୟତ ସଦର ମହକୁମା ଖଲିଆପାଲି ଗ୍ରାମରେ ବୃଦ୍ଧ ପିତାମାତାଙ୍କ ଭରସାରେ ଦୁର୍ଦ୍ଦିନରେ ଦିନ କାଟୁଥିବା ଦୁଇ ଭିନ୍ନକ୍ଷମ ଭଉଣୀଙ୍କୁ ସହାୟତା କରିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି ପିତା ଦୁର୍ବାସା ମେହେର। ପିଲାଦିନେ ଚଲାବୁଲା କରି ସବୁ ଠିକ୍ଠାକ୍ ଥିବା ଦୁଇ ଭଉଣୀ ରୀତା ଓ ଗୀତା ସପ୍ତମ ଶ୍ରେଣୀ ପଢ଼ିବା ପରେ ତାଙ୍କ ଶରୀରର ଅଣ୍ଟାରୁ ତଳକୁ ଅକ୍ଷମ ହୋଇଯାଇଥିଲା। ଫଳରେ ଚଲାବୁଲା କରିବା ସେମାନଙ୍କ ପକ୍ଷରେ ଅସମ୍ଭବ ହୋଇପଡ଼ିଛି। ପିତାମାତାଙ୍କ ଉପରେ ଉଭୟେ ହୋଇଗଲେ ନିର୍ଭରଶୀଳ। ଲୁଗା ପିନ୍ଧିବା ଠାରୁ ଶୌଚ ହେବା ଯାଏଁ ସବୁ କାମରେ ପିତାମାତା ହିଁ ହେଲେ ସାହା ଭରସା। କେବଳ ଭିନ୍ନକ୍ଷମ ଭତ୍ତା ଛଡ଼ା ଦୁଇ ଭଉଣୀଙ୍କୁ ଅନ୍ୟ ସରକାରୀ ସହାୟତା ମିଳିନାହିଁ। ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର, ପାଇଖାନା ଯୋଗାଇ ଦେବା ସହ ଚିକିତ୍ସା ପାଇଁ ପ୍ରଶାସନ ସହାୟତା କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ପିତା ଦୁର୍ବାସା। ଆମେ ଦୁଇ ଭଉଣୀ ଯାଇ ଆସି ନାଇଁ ପାରବାର୍। ଆମକୁ କିଛି ସହଯୋଗ ମିଲୁ। ଖାଲି ଭତ୍ତା କାଟିକେ ରେଜନ ପଇସା ପାଉଛୁଁ। ଘର ନାହିଁ, ଲାଟ୍ରିନ୍ ନାହିଁ, କିଛି ନାହିଁ। ଆଉ ମା ବାପା ବି ନାଇଁ ପାରବାର୍। ଆଉ ଆମେ ତ ଯାଇ ଆସି ନାଇଁ ପାରବାର୍, କିଛି କରି ଧରି ବି ନାଇଁ ପାରବାର୍। କିଛି କିଛି ସହଜ ମିଲୁ। ମୋ ନାଁ ହେଉଛି ଦୁର୍ବାସା ମେହେର, ଗ୍ରାମ ଖଲିଆପାଲି, ପୋଷ୍ଟ ରକ୍ସା, ଥାନା ମନମୁଣ୍ଡା, ଜିଲ୍ଲା ବୌଦ୍ଧ। ମୋର ଦୁଇଟା ଝିଅ, ଗୀତା ଏବଂ ରୀତା। ସେମାନେ ସପ୍ତମ ଶ୍ରେଣୀ ତକ ପଢ଼ି ଯାଉଥିଲେ। ପଢ଼ିକି ଆସିଲା ପରେ ସେ କାଣା ହେଲା ଯେ ସେଟା ଭଗବାନଙ୍କୁ ଇଚ୍ଛା, ମୁଁ କିଛି ଜାଣି ନାଇଁ ପାରିଲି। ତାର ଅଣ୍ଟା ସାଙ୍ଗେ ସାଙ୍ଗେ ଦୁର୍ବଳ ହେଇଗଲା। ଦୁର୍ବଳ ହେଇକି ସେମାନେ ଚାଲି ବୁଲି ନାଇଁ ପାରିଲେ। ସେଥିରେ ଘୁଷି ଘୁଷି ଯାଉଛନ୍। ଆଉ ତେଣୁକରି ମୁଇଁ କହୁଛେ, ତାଙ୍କର ଲାଗି ଲେଟ୍ରିନ୍ଟେ, ଘର ଦୁଇ ବଖରା ଆଉ ଲେଟ୍ରିନ୍ ଦୁଇଟା ସେ ଦୁଇ ଭଉଣୀ ଲାଗି ଭିତରେ ଭିତରେ ସବୁ ଠିକ୍ଠାକ୍ କରିଦଉନ୍। ଆର୍ ତାପରେ ଆପଣ ସରକାର ହିସାବରେ କୌଣସି ସାଇକେଲ ବି ପାଇନାହିଁ କି କୌଣସି ଗଭର୍ଣ୍ଣମେଣ୍ଟ ବି ଆମେ କୌଣସି ଜିନିଷ ସୁବିଧା ପାଇନାହିଁ। କେବଳ ଭତ୍ତା ଯେନ୍ 700 ଟଙ୍କା ପାଉଛନ୍ ଆମେ। ତେଣୁକି ଆମେ କେମିତି ଚଳିପାରମୁ ଆଜ୍ଞା, ସେଇପରେ ଆପଣ ଗୋଟେ ସୁବିଧା ଆମର ଲାଗି ଯୋଜନା କରିଦଉନ୍।